ଜୟ ଶମ୍ଭୁ, ଜୟ ଶଙ୍କର। ମୋର ଭିଡ଼ିଓ ବନେଇବାର କାରଣ, କାହିଁକିନା ଆମର ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ସେଇଥିପାଇଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ନିର୍ବାଚନ ବିଷୟରେ କିଛି ଜାଣିନି। ମୁଁ ଛୋଟ ପିଲାଟି, ତଥାପି ମୋର ଯେତିକି ବି ଜ୍ଞାନ ଅଛି, ମୁଁ ସେଇ ଅନୁସାରେ ମୁଁ କହିବି। ଏବେ ଦେଖ, ତେଲ ରେଟ୍ଟା ବଢ଼ିଗଲା, 25 ଟଙ୍କା ବଢ଼ିଯାଇଛି। ମୋଦି ସାର୍ ଆସିନାହାନ୍ତି, ତାପରେ ବି ବଢ଼ିଯାଇଛି। ତାଙ୍କର ଡେଟ୍ ଦେଇଛନ୍ତି 10 ତାରିଖ, ତାପରେ ବି ବଢ଼ିଗଲା। ସେ କଥା ଛାଡ଼, ଆମର ଇନ୍ଦୁପୁର ଧୁମାତ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇନ୍ଦୁପୁର ଧୁମାତରେ ଗୋଟେ ଛୋଟ ଭାଇ ମରିଗଲା। କାହିଁକି ମରିଗଲା? ତାର ଗୋଟେ ହେଲ୍ଥ କାର୍ଡ଼ ନଥିଲା। ଥିଲା, କିନ୍ତୁ କାମରେ ଲାଗିଲାନି, ସେ ମରିଗଲା। ଭାବିଲ, ଆମର ମୁଁ ନୁହେଁ, ଏଠି ଆମର ଓଡ଼ିଶାରେ ପ୍ରତ୍ୟେକ ଗରିବ ଅଛନ୍ତି। ସବୁ ଗରିବ ଭାଇମାନେ ଯଦି ଏମିତି ହଇରାଣ ହେବେ, ଆପଣମାନଙ୍କୁ କାହିଁକି ଭୋଟ ଦେଉଥିଲେ? ଆପଣମାନେ ଯଦି 10 ଦିନ କି 5 ଦିନ ଅପେକ୍ଷା କରିପାରିଲେନି, ଆମରି ଗରିବ ଲୋକମାନେ ଏମିତି ମରିବେ, ଆପଣମାନେ ଦେଖିକି ସହିପାରିବେ? ଆମ କତିରୁ ଭୋଟ ନେଲେ, ଆମରି ମାନଙ୍କୁ ହଇରାଣ କଲେ। ମୁଁ କାହାକୁ ଆକ୍ଷେପ କରିକି କହୁନି ନା, ନବୀନ ସାର୍ଙ୍କୁ କହୁଛି ନା ମୋଦି ସାର୍ଙ୍କୁ କହୁଛି, କାହାକୁ ମୁଁ କହୁନି। ମୁଁ ଛୋଟ ପିଲାଟି, ମୋର ଯେତିକି ଜ୍ଞାନ ମୁଁ ସେତିକିରେ କହୁଛି। କାହିଁକି ନା ସବୁଆଡ଼ୁ ଭାବିବା ଦରକାର। ଆପଣମାନେ ସମସ୍ତଙ୍କ କତିରୁ, ବଡ଼ ଲୋକଙ୍କ କତିରୁ ଭୋଟ ନେଇଛନ୍ତି, ଗରିବ ଲୋକଙ୍କ କତିରୁ ବି ଭୋଟ ନେଇଛନ୍ତି। ଏଇ ଯେଉଁ କାଣ୍ଡଟା ଘଟିଲା, ଆପଣମାନେ ଯଦି ଚାହିଁଥାନ୍ତେ, ସେ କାର୍ଡ଼ଟା ଚାଲି ପାରିଥାନ୍ତା, ଗୋଟେ ଭାଇ ବଞ୍ଚି ପାରିଥାନ୍ତା। କିନ୍ତୁ କ'ଣ ହେଲା? ସାମାନ୍ୟ ଛୋଟିଆ କାର୍ଡ଼ ପାଇଁ ସେ ଭାଇ ମରିଗଲା। ଲାଭ ଆପଣମାନଙ୍କ କ'ଣ ରହିଲା? 10 ତାରିଖରେ ଆପଣ ଆସିବେ ଗାଦିକି, କିନ୍ତୁ ଗାଦିକୁ ଆସିନାହାନ୍ତି। ତେଲ ରେଟ୍ ବଢ଼ିଗଲା, କାର୍ଡ଼ ବନ୍ଦ ହେଇଗଲା, ଚାଉଳ ସେଇଟା ମିଳିବ କି ନ ମିଳିବ ସେଇଟା ଗ୍ୟାରେଣ୍ଟି ନାହିଁ। ତାପରେ ବି ସବୁଥିରେ ଜିଏସ୍ଟି ଲାଗୁଛି। ଆମେ ଗରିବମାନେ କ'ଣ କରିବୁ? ଆମକୁ ନବୀନ ସରକାର ଯେତିକି ବି କରିକି ଯାଇଛନ୍ତି, ଆମେ ତାଙ୍କ ପାଇଁ ଋଣୀ। ଆମେ ମନା କରୁନୁ, ଆମେ ତାଙ୍କ ପାଇଁ ଋଣୀ। କିନ୍ତୁ ମୋଦି ସାର୍ ଏବେ ଆସିଲେ, ଆମର ସାମାନ୍ୟ 10 ଦିନ ହେଇନି, ଯେଉଁ କାଣ୍ଡ ଗୁଡ଼ା ଘଟିଲା। ଆପଣମାନେ ସମସ୍ତେ ଓଡ଼ିଶାବାସୀ ଖୁସି ଅଛନ୍ତି ତ? ମୁଁ ଯେମିତି ଗରିବ, ଆମର ସମସ୍ତେ ବି ଏଠି ଗରିବ ଅଛନ୍ତି। ଆପଣମାନେ କେମିତି ଧୈର୍ଯ୍ୟ କରି ରହୁଛନ୍ତି? ଆଜି ମୋର ହେଇଛି, କାଲି ଆଉ କାହାର ହେବ, କାଲି ଆଉ କାହାର ହେବ। କେମିତି ଆପଣ ଧୈର୍ଯ୍ୟ କରି ରହିବେ? ମୋର କହିବାର କାରଣ ଏଇଥିପାଇଁ, କାହିଁକିନା ଆମେମାନେ ଗରିବ, ଆମେ ଖଟିଲେ ଖାଇବା। ମୁଁ ଏକୁଟିଆ ଗରିବ ନୁହେଁ, ସମସ୍ତେ ଅଛନ୍ତି ଗରିବ। ସମସ୍ତେ ସମସ୍ତଙ୍କ କଥା ଭାବିବା ଦରକାର, ଆମେ କେମିତି ଦୁନିଆରେ ବଞ୍ଚିବା। ବଡ଼ ଲୋକ ତାଙ୍କର ଆଜାଦ ନାହିଁ, ସେମାନେ ଖୁସି ଖୁସିରେ ବିନ୍ଦାସରେ ରହିବେ, କାରଣ ତାଙ୍କ ପାଖରେ ଅଗାଧ ପଇସା ଅଛି। ଏଟା କିଣିଲେ, ସେଟା କିଣିଲେ, ସେଟା ଖାଇଲେ, ଏଟା ଖାଇଲେ, ସେ ବଞ୍ଚିପାରିବେ। ହେଲେ ଆମେ ଖଟିଲେ ଖାଇବା। ଏତିକି ସବୁ ଗରିବ ଭାଇମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଏତିକି ସମସ୍ତେ ଭୋଟ ତ ଦେଇଛନ୍ତି, ହେଲେ ଭାବିଚିନ୍ତି କାମ କରନ୍ତୁ। ଆମେ ସମସ୍ତେ ଗରିବ ମରିଯିବୁ। ଏତିକି କହୁଛି। ଜୟ ଶମ୍ଭୁ, ଜୟ ଶଙ୍କର।